ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ମର୍ଡର ଘଟଣାରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସାଂଘାତିକ ସନ୍ଦେହ। ଅନ୍ୟ କାହାକୁ ମାରିବାକୁ ସୁପାରି ନେଇ ଭୁଲବଶତଃ ଏମାନଙ୍କୁ ମର୍ଡର କରାଯାଇଥିବା ସନ୍ଦେହ କରିଛନ୍ତି ଜୟନାରାୟଣ। ଜୟନାରାୟଣ କହିଛନ୍ତି, ଡ୍ରାଇଭର କାହିଁକି ଏମାନଙ୍କୁ ମାରିଲା, ତାହାର ତଦନ୍ତ ଚାଲିଛି। ତଦନ୍ତ ପରେ ଘଟଣାର ସତ ସାମ୍ନାକୁ ଆସିବ। ଯଦି ଆଜି ଯୁଗରେ କୁହାଯିବ, ସେତି ସେଇଭଳି ଭାବରେ ରାଜନୀତିକ କର୍ମୀ ଆଉ ମିଳିବେ ନାହିଁ। ମୋର ଜୀବନରେ ମୋର ଫାଦର ମଲା ପରେ ଯଦି ମୁଁ କେତେବେଳେ ମୋର ଆଖିରୁ ଲୁହ ବାହାରିଲା, କାଲି ବାହାରିଲା। ନିଶ୍ଚିତ ଭାବରେ ଇଣ୍ଟେନସନ ବିହାଇଣ୍ଡ ଦ କିଲିଂ ସେ ବାହାର କରିବ ନା। ଆଇଦର ସେ ପାଗଳ ହେଇଛି କି କ'ଣ ହେଇଛି, କି ନିଶା ଖାଇଥିଲା କି ଡ୍ରଗ୍ସ ନେଇଥିଲା, ସବୁ ତଦନ୍ତରେ ବାହାରିବ ନା। ଆଉ ଏବେ ତଦନ୍ତ ଯେ ପର୍ଯ୍ୟନ୍ତ ହେଇନାହିଁ, ଗେସ୍ କରିବା କଥା ଖାଲି। ମୁଁ ତ ଯାହା ଭାବୁଛି, ସେ ଅନ୍ୟ କାହାକୁ ମାରିବା ପାଇଁ ସୁପାରି ନେଇଥିଲା, ଭୁଲବଶତଃ ୟାକୁ ମାରିଦେଇଛି। ଏମିତିଆ ଗୋଟେ କିଛି ମତେ ଗୋଟେ ଲାଗୁଛି। ଏଇଟା କିଛି ସତ୍ୟାସତ୍ୟ ମାନେ ତାର ସଠିକ ମୋର ପାଖେ ତଥ୍ୟ ନାହିଁ କିଛି।